ନମସ୍କାର। ଆଜି ସାରା ବିଶ୍ୱରେ କରୋନା ଗୋଟେ ମହାମାରୀ ରୋଗର ଆତଙ୍କ ସୃଷ୍ଟି ହେଇଛି। ବହୁତ ଲୋକ ନିଜର ଜୀବନ ବି ହରାଇ ସାରିଲେଣି। ତ ମୋର କହିବାର କଥା, ମୁଁ କେବଳ ଓଡ଼ିଶାର ଲୋକମାନଙ୍କୁ କହୁଛି, ଓଡ଼ିଶାର ଲୋକମାନେ, ଯେଉଁମାନେ ଆପଣମାନେ ନରେନ୍ଦ୍ର ମୋଦି ସାଥିରେ ନବୀନ ପଟ୍ଟନାୟକଙ୍କୁ ତୁଳନା କରୁଥିଲେ, ଟିକେ ଦେଖନ୍ତୁ, ଟିକେ ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ। ଇଣ୍ଡିଆ ବାହାରେ ଯେଉଁମାନେ ରହୁଥିଲେ ଆମର ଭାରତବାସୀମାନେ, ସେମାନଙ୍କୁ ସ୍ୱତନ୍ତ୍ର ବିମାନ ସେଇମାନଙ୍କ ପାଇଁ ପଠାଗଲା ଆଉ ତାଙ୍କୁ ଇଣ୍ଡିଆକୁ ଅଣାଗଲା। ଆମ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ସିଏମ୍ର ଗାଦିରେ ବସି ସାରିଲା ପରେ, ସରି, ଚାରି ଚାରି ଥର ସିଏମ୍ର ଗାଦିରେ ବସି ସାରିଲା ପରେ ଆମ ନବୀନ ପଟ୍ଟନାୟକ ଆଜି କ'ଣ କରୁଛନ୍ତି? ଓଡ଼ିଶା ପିଲାମାନଙ୍କ ତାଙ୍କ ଜୀବନ ସହିତ ଖେଳୁଛନ୍ତି। ଯେଉଁମାନେ ଓଡ଼ିଶା ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ, ସେମାନେ ଆଜି କରୋନା ଭୟରେ ଘରକୁ ଯାଇପାରୁନାହାନ୍ତି। ଷ୍ଟେସନରେ ବାଡ଼େଇ ପିଟି ହେଉଛନ୍ତି, ଏମିତି କାନ୍ଦୁଛନ୍ତି, ଜୀବନ ହାରିଦେବାକୁ ମଧ୍ୟ ସେମାନେ ଚାହୁଁଛନ୍ତି, ସୁଇସାଇଡ଼୍ କରିଦେବାକୁ ମଧ୍ୟ ଚାହୁଁଛନ୍ତି। ଏ ନବୀନ ପଟ୍ଟନାୟକ କ'ଣ କରୁଛି? ସେମାନଙ୍କୁ ଓଡ଼ିଶାକୁ ନେଇପାରୁନି। ଓଡ଼ିଶାକୁ ଗଲେ ଇଏ ଦରକାର, ସିଏ ଦରକାର। ଆପଣମାନେ ଯେଉଁ ସବୁ ଲଗେଇଛନ୍ତି, ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ବର୍ତ୍ତମାନ ଯେଉଁମାନେ 500 ଟଙ୍କା ନେଇକି ଆଉ ଗୋଟେ ମଦ ନେଇକି ଯେଉଁମାନେ ଭୋଟ ବିକ୍ରି କରୁଥିଲେ, ତୁମ ପିଲାମାନେ କେଉଁ ଭଳି ମରୁଛନ୍ତି ବାହାର ରାଜ୍ୟରେ, ଚିନ୍ତା କର। ଯଦି ଓଡ଼ିଶାରେ କମ୍ପାନୀ ସବୁ ହୁଅନ୍ତା, ଭଦ୍ରକରେ ଯଦି ଟେକ୍ସଟାଇଲ୍ କମ୍ପାନୀଟିଏ ହେଇଥାନ୍ତା, ଆଜି ପାଖାପାଖି 40,000 ପିଲା ଭଦ୍ରକରେ ରହିଥାନ୍ତେ। ଭଦ୍ରକବାସୀମାନଙ୍କ ପାଇଁ କହୁଛି, ଆପଣମାନେ ଇଲେକ୍ସନ୍ ସମୟରେ ଯେଉଁଭଳି ପଇସା ନେଇକି ବିଜେଡ଼ିକୁ ଭୋଟ ବାଡ଼େଇଲେ, ବାଡ଼େଇଲେ, ଭୋଟ ଦେଇ ଚାଲିଲେ ପଇସା ମଦ ପିଇକି, ଯଦି ଆପଣମାନେ ମଦ ପଇସାରେ ଆପଣଙ୍କ ମୁଣ୍ଡ ଯଦି ବିକ୍ରି ନ କରିଥାନ୍ତେ, ଆପଣଙ୍କ ପିଲା ଆଜି ଆପଣଙ୍କ ସାମ୍ନାରେ ଥାନ୍ତେ, ଭଦ୍ରକରେ କାମ କରୁଥାନ୍ତେ, ସେଇ ଟେକ୍ସଟାଇଲ୍ କମ୍ପାନୀରେ କାମ କରୁଥାନ୍ତେ, ଟେକ୍ସଟାଇଲ୍ ପାର୍କ ତିଆରି ହେଇଥାନ୍ତା ଭଦ୍ରକରେ, ଯଦି ଆପଣ ବିଜେପିକୁ ସମର୍ଥନ କରିଥାନ୍ତେ। ଆପଣଙ୍କର ତ କିଛି ତ ପିଲାମାନଙ୍କ ଜୀବନ ସହିତ, ଆପଣମାନେ ନିଜେ ବାପା ମା ହେଇକି ପିଲାମାନଙ୍କ ଜୀବନ ସହିତ ଖେଳୁଛନ୍ତି। ଚିନ୍ତା କରନ୍ତୁ ଥରେ। ଏ ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରନ୍ତୁ, ସବୁ ବାପା ମାଆଙ୍କ ପାଖରେ ଯେମିତି ପହଞ୍ଚୁ, ଯେଉଁମାନଙ୍କ ପିଲା ଓଡ଼ିଶା ଛାଡ଼ି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, ସେଇମାନଙ୍କ ପାଖରେ ଯେମିତି ପହଞ୍ଚୁ। ନମସ୍କାର। ଏତିକି କହିକି ମୁଁ ମୋର କଥା ରଖୁଛି ଏଇଠି। କିନ୍ତୁ ମନେ ରଖିବେ ଆଜ୍ଞା, ଟିକିଏ ମଦ ପିଇକି ଆପଣ ମାଂସ ଖାଇକି ଭୋଟ ଦେଉଛନ୍ତି, ଆପଣଙ୍କ ପିଲା ଆଜି ଓଡ଼ିଶା ଛାଡ଼ିକି ଓଡ଼ିଶା ବାହାର ରାଜ୍ୟରେ ଦାଦନ ଖଟୁଛି ଆଜ୍ଞା। ନମସ୍କାର, ଜୟ ଶ୍ରୀରାମ।